ମା ମାଟିଆ ମଙ୍ଗଳାଙ୍କର ବାର୍ଷିକ ଉତ୍ସବ 18 ବର୍ଷ ଧରି ଚାଲିଛି। 18 ବର୍ଷ ଧରି ଚାଲିଛି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଏଠି ମାନସିକ ଶ୍ରଦ୍ଧାଳୁ ମାନଙ୍କର ପୂର୍ଣ୍ଣ ହଉଛି। ମାଙ୍କର ମହିମା ଅନେକ। ଏଠି ଆଗରୁ ରାସ୍ତାଘାଟର ବ୍ୟବସ୍ଥା ନଥିଲା, ନଈ ନାଳ ଚାରିପଟରେ, ତେଣୁ ଲୋକ ବେଶୀ ଆସିପାରୁନଥିଲେ ଶ୍ରଦ୍ଧାଳୁ ମାନେ। ଯାହା ହଉ ଏଇ 5 ବର୍ଷ ହବ ଆମର ଯୋଉ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ଉଦ୍ୟମରେ ଏ ପୀଠକୁ ରାସ୍ତାଘାଟର ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି। ଆଉ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ସେତେବେଳେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମାନ୍ୟବର ବିଧାୟକ ଯୋଗାଇ ଦେଇଥିଲେ। ଆଉ ଯୋଉ ଶ୍ରଦ୍ଧାଳୁ ମାନଙ୍କର ଦାନ ମଧ୍ୟ ବହୁତ ଆସୁଛି ମନ୍ଦିର ନିର୍ମାଣ ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ଇଏ ଯୋଉ ମାଙ୍କର ପୀଠ ଦିନକୁ ଦିନ ଉନ୍ନତି ହଉଛି ଏବଂ ଅଧିକ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିବେ, ଯେହେତୁ ମାଙ୍କର ମହିମା ଅନେକ। ଆମେ ଯୋଉ ପିଲାଟି ଦିନରୁ ଶୁଣି ଆସୁଛୁ ମାଙ୍କର ମହିମା, ତେଣୁ ଏବେ ତ ୟାର ସବୁ ପରିବେଶର ପରିବର୍ତ୍ତନ ହେଲାଣି, ଡେଭଲପ ହେଲାଣି, ତେଣୁ ଲୋକମାନେ ଶ୍ରଦ୍ଧାଳୁ ମାନେ ବହୁତ ଆସିବେ ଏବଂ ମାଙ୍କର ପୀଠର ନିଶ୍ଚିତ ଭାବରେ ମାଙ୍କ ଦୟାରୁ ଉନ୍ନତି ହବ। ମାଙ୍କର 18ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି 18ତମ ଜନ୍ମବାର୍ଷିକ ଉତ୍ସବର ଦ୍ୱିତୀୟ ଦିନ। ଆମର ମାଙ୍କ ପାଖରେ ଏଠି ଅକ୍ଷୟ ତୃତୀୟା ପରେ ଷଷ୍ଠୀ ପାଖରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ମାଙ୍କର ଜନ୍ମବାର୍ଷିକର ବିଧି ପାଳନ କରାଯାଏ। ଷଷ୍ଠୀର ଅଙ୍କୁର ରୋପଣ ହୁଏ, ସପ୍ତମୀର କଳସ ଯାତ୍ରା, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଯଜ୍ଞ ଅନୁଷ୍ଠିତ ହୁଏ। ଏଠି ହଜାର ହଜାର ଭକ୍ତ ଆସନ୍ତି। ମାଙ୍କ ପାଖରେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଛି। ହଜାର ହଜାର ଭକ୍ତ ଆସନ୍ତି ମାଙ୍କର ପାଖରେ, ସମସ୍ତଙ୍କର ଦୁଃଖ ଜଣେଇକି ସେମାନେ ଯାଆନ୍ତି। ଏଠି ମା ହଉଛନ୍ତି ବିଶ୍ୱାସର ମା। ସମସ୍ତଙ୍କର ବିଶ୍ୱାସ ଅଛି ଏଠି ମାଙ୍କୁ ବିଶ୍ୱାସରେ ଡାକିଲେ ମା ନିଶ୍ଚିତ ଡାକ ଶୁଣନ୍ତି। ଏଇ ବିଶ୍ୱାସ ନେଇକି ଏଠିକି ବହୁତ ଭକ୍ତ ଆସନ୍ତି। ମାଙ୍କ ପାଖରେ ବିଭିନ୍ନ ସମୟରେ ଲୋକମାନେ ଆସିକି ମାନସିକ ବୃକ୍ଷ ଅଛି ମାଙ୍କ ମନ୍ଦିର ପଛପଟରେ, ସେ ବୃକ୍ଷରେ ମାନସିକ ଡୋରି ବାନ୍ଧିକି ବହୁ ରୋଗୀ ଆରୋଗ୍ୟ ହେଇଛନ୍ତି। ଏଇଠି 1.5 ବର୍ଷ ତଳେ ଆମ ନିକଟ ଆମ୍ବିଳିଗାଁ ଗ୍ରାମର ଜଣେ ଲୋକ କ୍ୟାନ୍ସର ପେସେଣ୍ଟ, ଯାହାକି ଡାକ୍ତର ଫେରେଇ ଦେଇଥିଲେ, କଟକ ବଡ଼ ମେଡ଼ିକାଲରୁ ଫେରିଥିଲା। ଏଠି ବର୍ଷେ ଖଣ୍ଡେ ରହିକି 7-8 ମାସ ହେବ ଭଲ ହେଇକି ଯାଇଛି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଲୋକଙ୍କର ବିଶ୍ୱାସ ଅଛି ମାନସିକ ଡୋରିରେ ବାନ୍ଧି ବହୁ ରୋଗ ଭଲ ହେଉଛି। ରୋଗୀ ମାନଙ୍କର ମାନସିକ ପୂରଣ ହେଉଛି। ଯେଉଁମାନେ ଅପୁତ୍ରିକ ମାନେ ଅଛନ୍ତି ସେମାନେ ବି ଏଠି ମାନସିକ କରି ପୁତ୍ର ଲାଭ କରିଛନ୍ତି। ଏ ପ୍ରକାର ମାଙ୍କର ମହିମା। ଏଣୁ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଇଏ 3 ଅଞ୍ଚଳରୁ ପ୍ରାୟ 20ରୁ 25 ପଞ୍ଚାୟତ ଲୋକମାନେ ଏଠିକି ଆସୁଛନ୍ତି। ପ୍ରତିବର୍ଷ ଏଠି ଯଜ୍ଞ ହେଉଛି। ଏଟା ହେଉଛି 18ତମ ବାର୍ଷିକ ଉତ୍ସବ। ଆମେ ପ୍ରତ୍ୟେକ ଦିନ 8ରୁ 10 ହଜାର ଲୋକଙ୍କୁ କମିଟି ତରଫରୁ ପ୍ରସାଦ ସେବନ କରାହେଉଛି। ଆଉ ଲୋକଙ୍କ ସୁବିଧା ନଥିଲା, ରାସ୍ତାଘାଟ ନଥିଲା। ଏବେ ରାସ୍ତାଘାଟ ହେବା ଫଳରେ ଲୋକ ସଂଖ୍ୟା ବଢ଼ିଛି। ଆପଣ ଦେଖୁଥିବେ ଲୋକ ସଂଖ୍ୟା ବଢ଼ିଛି। ତେଣୁ ଆମେ ସବୁକୁ ଆଖି ଆଗରେ ରଖି ଶୃଙ୍ଖଳାର ସହକାରେ ଆମେ 8ରୁ 10 ହଜାର ଲୋକ ମଧ୍ୟାହ୍ନ ଓ ରାତିରେ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। ଆମିଷ ଭୋଗ ହୁଏ ଏଠାରେ। ଏଠି ସବୁ ଲୋକ ଆସନ୍ତି। ଦିନକୁ 8ରୁ 10 ଯନ୍ତାଳ ମଧ୍ୟ ହୁଏ। ହଜାର ହଜାର ଲୋକ ମଙ୍ଗଳବାର, ବୁଧବାର, ଶୁକ୍ରବାର, ରବିବାର ଦିନ ହୁଅନ୍ତି। ହଜାର ହଜାର ଲୋକ ହୁଅନ୍ତି ଏଠି ଯନ୍ତାଳ ଭୋଗ ପାଇବା ପାଇଁ। ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ଯିଏ ଯନ୍ତାଳ କରନ୍ତି ସେମାନେ ଏଠି କମିଟି ତରଫରୁ ଡେକ୍ଚି ହାଣ୍ଡି କୁଣ୍ଡି ଆମେ ତାଙ୍କୁ ଯୋଗାଇ ଦେଉ। ସେ ଆମିଷ ଭୋଗ କରନ୍ତି। ଏଠି ଗୋଟେ ପରମ୍ପରା ରହିଛି ଯେ ଗୋଟେ ପୋଡ଼ା ବଳି ଦିଆହବ, ଅଥଚ କାଟିଥିବା ମାଛ ଏଠି ପୋଡ଼ିକି ମାଙ୍କ ପାଖରେ ଭୋଗ ଲଗାନ୍ତି। ବାର୍ଷିକ ଉତ୍ସବ ଭଲ ଚାଲିଛି, ଭଲ ଚାଲିଛି। ଲୋକ ଆସୁଛନ୍ତି, ଖାଆ ପିଆ ହଉଛି। ହଁ, 2000 ଭିତରେ ଆଉ 1000, 1500, 2000। ହଁ, କାଲି ପୂର୍ଣ୍ଣା ହଉଛି ଟିକେ ଅଧିକ ଲୋକ ହେବେ। ମାଙ୍କର ଡାକ ଡାକ୍ତରଖାନାରୁ ଫେରିକି ଆସିକି ଏଠି ଭଲ ହଉଛି। ମାଙ୍କର ଅଶେଷ ମହିମା। ହଁ, ମାଙ୍କ ମହିମାର କଳନା କରିହବନି।